ଗୁଡ୍ ମର୍ଣ୍ଣିଂ ପିଲାମାନେ, ଶୁଭ ସକାଳ। ମୁଁ କଳ୍ପନା ପୁରୋହିତ, ତୁମମାନଙ୍କର ବିଜ୍ଞାନ ଶିକ୍ଷୟିତ୍ରୀ। ମୁଁ ଆଜିର ପାଠଶାଳାରେ ତୁମମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆମେ ତ ବିଜ୍ଞାନ ପଢ଼ୁଛେ। ବିଜ୍ଞାନର ପଞ୍ଚମ ଶ୍ରେଣୀ ବିଜ୍ଞାନର ଆମେ ଊନବିଂଶ ଅଧ୍ୟାୟ ବାୟୁ ବିଷୟରେ ଆମେ ପଢ଼ୁଛେ। ତାହେଲେ ଆମେ ପୂର୍ବ ଚାରୋଟି କ୍ଲାସ୍ରେ ଆମେ ଭଲ ଭାବରେ ବୁଝିଛେ। କ'ଣ ବୁଝିଛେ ନା, ଭୂପୃଷ୍ଠରୁ 300 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଆମର ବାୟୁ ଏକ ମୋଟା ଆସ୍ତରଣ ଭାବରେ ଆମର ପୃଥିବୀକୁ ଘେରି ରହିଛି। ନାଇଁ, ଆମ ପୃଥିବୀର ଚାରିଆଡ଼େ ପୃଥିବୀ ଆମର ପୃଥିବୀର ଚାରିଆଡ଼େ ବାୟୁ ଘେରି ରହିଛି। ତାହେଲେ ସେ ବାୟୁ କେଉଁ କେଉଁ ଉପାଦାନକୁ ନେଇକି ଗଠିତ, ଆମେ ତାକୁ ଗୋଟି ଗୋଟି କରି ପଢ଼ୁଛେ। ତାହେଲେ ଆମେ ତିନୋଟି ଉପାଦାନ ବିଷୟରେ ପଢ଼ିଛେ। କ'ଣ କ'ଣ ନା, ଅମ୍ଳଜାନ, ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପ। ଆମେ ଆଜି ଚତୁର୍ଥ ଉପାଦାନଟି ପଢ଼ିବା। ସେ ଚତୁର୍ଥ ଉପାଦାନଟି କ'ଣ ନା, ଯବକ୍ଷାର ଯାନ। କ'ଣ? ଯବକ୍ଷାର ଯାନ। ହେଲା, ତାହେଲେ ପିଲାମାନେ ସମସ୍ତେ ନିଜ ନିଜ ବହି ବାହାର କର, ବାହାର କର। ଦେଖ, 176 ପୃଷ୍ଠାରେ ତୁମର ଦୁଇଟି ଚିତ୍ର ଦେଇଛି, ଦେଖିପାରୁଛ? ଦେଖିଲ? ଦୁଇଟି ଚିତ୍ର ଦେଇଛି। ଏ ଚିତ୍ର ଗୁଡ଼ିକ କ'ଣ ନା, ଗଛର ଚେରରେ ଗଣ୍ଠି ଥିବାର ତୁମେ ଦେଖିଛ, ଗ୍ରନ୍ଥି ଥିବାର ଦେଖିଛ। ଦେଖିପାରୁଛ? ଭଲ ଭାବରେ ଦେଖାଯାଉଛି? ତାହେଲେ ଦେଖ, ଏଇ ଯେଉଁ ଚିତ୍ର ଦୁଇଟି କ'ଣ ନା, ସେ ଚିତ୍ର ଦୁଇଟି ହେଉଛି ମୁଗ, ବିରି ବା ହରଡ଼ ଡାଲି ଜାତୀୟ ଉଦ୍ଭିଦ। ସେ ଉଦ୍ଭିଦ ମାନଙ୍କର ମୂଳରେ ଗ୍ରନ୍ଥି ଥାଏ। କିଏ ଦେଖିଛ ଡାଲି ଜାତୀୟ ଗଛ? କିଏ କିଏ ଦେଖିଛ? ତାହେଲେ ସେ ଗଛକୁ ଉପାଡ଼ିକି ଦେଖିବ, ତାର ମୂଳରେ ଗ୍ରନ୍ଥି ଥାଏ। ମୋ ପାଖେ ତ ନାହିଁ, ନହେଲେ ତୁମକୁ ଦେଖେଇ ଦେଇଥାନ୍ତି। ତୁମ ଘରମାନଙ୍କରେ ଯଦି ଥିବ, ତାହେଲେ ଉପାଡ଼ିକି ଦେଖିବ, ସେ ଗଛର ମୂଳରେ ଗ୍ରନ୍ଥି ଥାଏ। ସେ ଗ୍ରନ୍ଥିରେ କ'ଣ ଥାଏ ନା, ଏକ ପ୍ରକାର ବୀଜାଣୁ ଥାଏ। ହେଲା, ତା ଆମକୁ ଆମ ସାଧାରଣ ଆଖିରେ ଦେଖାଯିବ ନାହିଁ। ସେ ବୀଜାଣୁ କ'ଣ କରେ? ବାୟୁମଣ୍ଡଳରୁ ସିଧାସଳଖ ଭାବରେ ଯେଉଁ ବାୟୁମଣ୍ଡଳରେ ଯବକ୍ଷାରଜାନ ଅଛି, ସେ ଯବକ୍ଷାରଜାନକୁ ଗ୍ରହଣ କରି ସିଏ କ'ଣ କରେ ନା, ସେ ତାକୁ ସେଇ ଗ୍ରନ୍ଥିରେ ସାର ଆକାରରେ ସଞ୍ଚିତ କରିକିରି ରଖେ। ବୁଝିପାରିଲ? କ'ଣ କରେ? ସେ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ତାକୁ ସେ ଗ୍ରନ୍ଥିରେ ସାର ଆକାରରେ ସଞ୍ଚିତ କରି ରଖେ ଏବଂ ତାକୁ ସେ ପରବର୍ତ୍ତୀ ସମୟରେ କ'ଣ କରେ? ସେ ଉଦ୍ଭିଦମାନେ କ'ଣ କରନ୍ତି? ତାକୁ ପୋଷାକ ଆକାରରେ ଗ୍ରହଣ କରନ୍ତି। କ'ଣ କରନ୍ତି? ପୋଷାକ ଆକାରରେ ଗ୍ରହଣ କରନ୍ତି। ବୁଝିପାରିଲ? ତାହେଲେ ଆମେ ଆଜି କ'ଣ ଜାଣିଲେ? କ'ଣ ଜାଣିଲେ ନା, ବାୟୁରେ ଆଉ ଏକ ଉପାଦାନ ଅଛି, ତାହା କ'ଣ? ଯବକ୍ଷାରଜାନ। ମୁଁ ତୁମକୁ ଚିତ୍ର ଦେଖେଇକି ବୁଝେଇଲି, ଦେଖିଲ, ବୁଝିଲ। ତାହେଲେ ତୁମେ ଜାଣିଲ ଯେ ବାୟୁ ବିଭିନ୍ନ ଉପାଦାନକୁ ନେଇ ଗଠିତ। ସେଗୁଡ଼ିକ ଗୋଟେ ଗୋଟି କରି ଆମେ ପଢ଼ୁଛେ। ତା ଭିତରୁ ଆମେ ଚାରିଟି ପଢ଼ିଛେ। କ'ଣ ନା, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଏବଂ ଯବକ୍ଷାରଜାନ। ହେଲା, ତୁମେ ବହିଟାକୁ ବାରମ୍ବାର, ଯେଉଁଦିନ ମୁଁ ଯେଉଁଟା ପଢ଼ୁଛି, ତୁମେ ସବୁଦିନ ତାକୁ ଯଦି ପଢ଼ିବ, ତାହେଲେ ଭଲ ଭାବେ ବୁଝିପାରିବ ଏବଂ ତା ଭିତରେ ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ତୁମେ ଭଲ ଭାବେ ମଧ୍ୟ କରିପାରିବ। ଠିକ୍ ଅଛି, ଧନ୍ୟବାଦ।